ଆପଣ ମାନେ ପାର୍ଟ 7 ଦେଖିଥିଲେ କୁଫ୍ରିରେ ଆମେ ଢେର ସାରା ମସ୍ତି କରିଥିଲୁ ସେ ଫୁଟେଜ୍ ମାନେ ତ ମୁଇଁ ଏବେ ନେଇ ଦେଖାହି ତ ଏବେ ମୁଇଁ ଆପଣମାନଙ୍କୁ ଏଇଟା ଦେଖାଉଛେ ଯେନ୍ଟାକି ଆମର ପାର୍ଟ 8 ଯେନ୍ଟାକି ସିମଲାର ମଲ୍ ରୋଡ୍ ତ ସିମଲାର ମଲ୍ ରୋଡ଼୍ରେ ଆମେ କାଣା କାଣା ମସ୍ତି କଲୁ କେନ୍ କେନ୍ ଜାଗା ବୁଲୁ ସବୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ତ ମୁଇଁ ଆରମ୍ଭ କରୁଛେ ପାର୍ଟ 8 ୱେଲକମ୍ ଟୁ ମଲ୍ ରୋଡ଼୍ ସିମଲା ତ ଫିଲହାଲ ଏବେ ଆମେ ସେନ ଆଡ଼ଭେଞ୍ଚର୍ ସବୁ କିଛି କରିକିନା ବାହାରିଗଲୁ ମଲ୍ ରୋଡ଼୍କେ ତ ଏବେ ମଲ୍ ରୋଡ଼୍କେ ତ ଯେନ୍ମାନେ ପାର୍ଟ 1 ପାର୍ଟ 2 ପାର୍ଟ 3 ପାର୍ଟ 4 ପାର୍ଟ 5 ପାର୍ଟ 6 ପାର୍ଟ 7 ନେଇ ଦେଖ୍ଲାର ବେଲେ ଏଇଟା ଫାର୍ଷ୍ଟ ଦେଖ ନାଇଁ ହେଲେ ଆଗ୍କେ ଷ୍ଟୋରି ବୁଝିନିପାର ତ ଫାର୍ଷ୍ଟ ହେଟା ଦେଖ ତାପରେ ଏଇ ଭିଡ଼ିଓଟା ଦେଖ ତ ଆଜି ଯାଉଛୁ ଆମେ ମଲ୍ ରୋଡ଼୍ ଯିମା ଆଗ୍କେ ଫିଲହାଲ ଆମେ ସିମଲାର ମାର୍କେଟ ପାଖାପାଖି ପହଞ୍ଚିଗଲୁ ନା ଆମକେ ଉପରେ ଯିବାକେ ପଡ଼ବା କାଁ ଯେ ହେଲେ ଉପରେ ମାର୍କେଟ ଅଛେ ଆଉ ଲିଫ୍ଟ ବି ସୁବିଧା ଅଛେ ଲିଫ୍ଟର ପ୍ରାଇସ୍ ହେଉଛେ 50 rupees ଆର୍ ଇ ନର୍ମାଲ ପ୍ରାଇସ୍ ହେଉଛେ ପ୍ରାଇସ୍ ଯାକ ନାଇଁ ନା ତ ଫିଲହାଲ ଆମେ ଏବେ ଲିଫ୍ଟରେ ଯିବା ଲାଗି ଆସିଛୁ ଏତେ ଭିଡ଼ ଦେଖି ପାରୁଛନ୍ ଲିଫ୍ଟରେ ବହୁତ ଲମ୍ବା ଲାଇନ ବହୁତ ଟାଇମ୍ ଲାଗ୍ବା ଆଉ ଲିଫ୍ଟରେ ଯିବ ବେଲେ 8% 544 kg ହେଇଥିବାର ଅଛେ ୱେଟ୍ ବହୁତ ଲମ୍ବା ଲାଇନ ବହୁତ ଟାଇମ୍ ଲାଗିଯିବା ଲିଫ୍ଟକେ ପହଞ୍ଚୁ ପହଞ୍ଚୁ ଫିଲହାଲ ଆମେ ସବୁ ଲୋକ ଲିଫ୍ଟରେ ପଳେଇ ଆସିଲୁ ସବୁ ଲୋକ ଲିଫ୍ଟରେ ପଳେଇ ଆସିଲୁ ଆଉ ଏବେ ଯିମା ଉପରକେ ଦେଖି ପାରୁଛନ୍ ତଲେ କେତେ ଉଚ୍ଚା ଅଛେ ଆଉ ଏଇଟା ହଉଛି ଆମର ତିବେତନ ମାର୍କେଟ ଇନ ଅଛେ ଦେଖମା ଟୋଟାଲ 1.5 kilometer ହେଥିର୍ ଲାଗି ଆଉ ଗୋଟେ ଲିଫ୍ଟରେ ବି ଯିବାକେ ପଡ଼ୁଛେ ସେନ ଲିଫ୍ଟରୁ ଆସିଲୁ ଏବେ ସେକେଣ୍ଡ ଲିଫ୍ଟ ଧରମ ଆଉ ଡାଇରେକ୍ଟ ମୁଇଁ ଥାର୍ଡ଼ ଫୋର୍ଥ ଆସୁଛେ କି କେନ୍ତା ଯେ ମୁଇଁ ବି ନେଇ ଜାନେ ଡାଇରେକ୍ଟ ମୁଇଁ ସେ ଜାଗାରେ ଗଲା ପରେ ଦେଖୁଛେ ମାର୍କେଟ ପାଖରେ ତ ଫିଲହାଲ ଏବେ ଆମେ ପହଞ୍ଚିଗଲୁ ମଲ୍ ରୋଡ଼୍କେ ଦେଖିପାରୁଛନ୍ ମଲ୍ ରୋଡ଼୍ ଏଇଟା ହେଉଛି ମଲ୍ ରୋଡ଼୍ ତ ଏଇଟା ହେଉଛେ ରାନୀ ଝାନ୍ସି ପାର୍କ ଯେନକି ଆମେ ଯାଉଛୁ ଆଉ ତଲେ ମଲ୍ ରୋଡ଼୍ ଦେଖିପାରୁଛନ୍ ବହୁତ ଭିଡ଼ ଆମର ଆଡ଼େ ରଥଯାତ୍ରାରେ ହେତ୍କି ଭିଡ଼ ହେସି ଇଆଡ଼େ ବି ହେନ୍ତା ଇଆଡ଼େ ଯାତ୍ରା ନାଇଁ ହେବାର ଏଇଟା ଡେଲି ଭିଡ଼ ସିମଲା ଏବେ ଆମେ ଝାନ୍ସି ରାଣୀ ପାର୍କକେ ପଶିଗଲୁ ଆଉ ଦେଖିପାରୁଛନ୍ ଝାନ୍ସି ରାଣୀ ଲକ୍ଷ୍ମୀ ବାଇ ସବୁ ଜିନିଷ ବହୁତ କଷ୍ଟରେ ମିଳିଯାଉଛେ ତ ଆଉ ସେଲ୍ର ବି କିଛି ଜିନିଷ ମାନେ ଅଛେ ଆଉ ଇନ ଷ୍ଟୋର୍ ମାନେ ଦେଖିପାରୁଛନ୍ ଇନ ବୁଦ୍ଧ ରଟା ଗଣେଶ ସୀତା ବୁଦ୍ଧ ତାପରେ କାହାର କାହାର ମୂର୍ତ୍ତି ମାନେ ଅଛେ ହେତ୍କି ଲୋକ ଲିଷ୍ଟ କହିନିପାରେ ଫୁଲ୍ ଷ୍ଟୋର୍ ବହୁତ କିଛି ଅଛେ ଇନ ଆପଣମାନଙ୍କେ ବକ୍ସ ଏସି ସବୁ କିଛି ବି ମିଳିଯିବା ଜାଣା ଖୋଜୁଛନ୍ ହେଟା ମିଳିଯିବା ଫିଲହାଲ ଆମେ ଆଗେ ଯାଉ ଯାଉ କିନା ଗୋଟେ କ୍ୟାଫେ ଦେଖିଲୁ ଯେନ୍ଟାକି 1873
ଏ କ୍ୟାଫେ ବନା ହେଇଥିଲା। ଏଇଟା ଆମର ସିମଲା ବ୍ରିଟିଶ ମାନେ ତିଆରି କରିଥିଲେ, ଯେନ୍ଟାକି ମୁଇଁ ନେଇ ଜାଣିଥିଲି, ମୁଇଁ ଏଇନ ଆସିଲାକେ ଜାଣୁଛେ, ନହେଲେ ମୁଇଁ ନେଇ ଜାଣିଥିଲି। ଏଇଟା ସେ ସମୟର କ୍ୟାଫେ, 1873 ସମୟର କ୍ୟାଫେ। ଏଇଟା ବି ଥିବା କେନ୍ ଟାଇମ୍ର କାଁ ଯେ ଦେଖିଲେ ଓଲ୍ଡ ଲୁକ୍ ଲାଗିଛି, ଥିବା ବହୁତ କିଛି। ଆଉ ଇନ ବାବା ସାହେବର ଫଟୋ ଚିତ୍ର ଅଛେ, କାଣା ଯେ ମୁଇଁ ବି ବୁଝିନି ପାର୍ବା। କିଛି ଗୋଟେ ବାଦ୍ୟଯନ୍ତ୍ର ବଜାଉଛନ୍, ତ ଏଥିଲାଗି ଉପରେ ଜିମା ଦେଖମା। ଚାଲ ଓ ଭାଇ ସାହ ଯଶବନ୍ତ ସିଂ ବର୍ମା, ଯେନ୍କି ହିମାଚଳ ପ୍ରଦେଶକେ ଗଠନ କରିଥିଲେ, ତାଙ୍କର ଏଇଟା ଷ୍ଟାଚ୍ୟୁ। ଆମେ ଷ୍ଟାଚ୍ୟୁ ଦେଖି ସାରିଲା ପରେ ଆଗେ ଯାଉଥିଲୁ ଯେ ଆମର ହିମାଚଳ ପ୍ରଦେଶର ସିଏମ୍ ସାର୍କେ ଦେଖିଲୁ, ତାପରେ ମୁଇଁ ତାଙ୍କରକେ ଭେଟିଲି, ତାଙ୍କର ସଙ୍ଗେ ଫଟୋ ହେଲି। ଆଉ ତାପରେ ଆମେ ବୁଲିଗଲୁ ଆଗେ, ଯେନ୍ଟାକି ଆମର ମଲ୍ ରୋଡ଼୍ର ରାସ୍ତାରେ ଆମେ ଯାଇ ଯାଇକିନା ଆଗେ ଗଲୁ କେନକେ, ଯେ ଚର୍ଚ୍ଚ ଅଛେ, ଯେନ୍ଟାକି ଆମର ଇଂରେଜ ଯେତେବେଳେ ଇନ ସିମଲାରେ ଶାସନ କରୁଥିଲେ ସେ ସମୟରେ ଏ ଚର୍ଚ୍ଚଟା ନିର୍ମାଣ କରିଥିଲେ, ତ ସେ ଚର୍ଚ୍ଚକେ ଆମେ ଦେଖିଗଲୁ। ତ ଚାଲନ୍ ଦେଖମା। ଏ ଚର୍ଚ୍ଚକେ ଇଂରେଜମାନେ ବନାଲେ 1844, ଆଉ ଏଟାର ଓପନ୍ ହେଲା 1857। ଫିଲହାଲ ଏବେ ଆମେ ଚର୍ଚ୍ଚରୁ ବାହାରି ଗଲୁ, ଆଉ ଏବେ ଦେଖମା ସପିଂ ମଲ୍ ଭିତରେ କାଣା କାଣା ଅଛେ, ସପିଂ ଫେଷ୍ଟିଭାଲ, ତ ଭିତରେ ଯିମା। ଚଲ ଆରେ ଭାଇ, ଡ୍ରାଏ ଫ୍ରୁଟ୍ସ ଆଇଟମ୍, ଏଇଟା ବି ଚିପେଷ୍ଟ ପ୍ରାଇସ୍ ସବୁ ନ ଖେଳକୁ ଲାଗେ। ଆଉ ଏଇଟା ଝିଅମାନଙ୍କର ଜିନିଷ ମାନେ ମିଳୁଛେ, ତ ଆଉ ଜିମା ଦେଖମା ଆଉ ତଲେ ତଲେ। ଚଲ ବାପରେ, ଏତିକି ଭିଡ଼ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛେ, ରଥଯାତ୍ରା ହେଲେ ଦେଖ୍ସି, ବାକି ଏଇଟା ଫାର୍ଷ୍ଟ ମଲ୍ ରୋଡ଼ ବହୁତ ଭଲ। ମାର୍କେଟ ତ ଆପଣମାନେ ଦେଖିଲେ ଆମେ ସିମଲାରେ କେନ୍ କେନ୍ ଜାଗା ମାନେ ବୁଲୁ, କେନ୍ତା କିନା ମଜା ମସ୍ତି କଲୁ। ଫିର୍ ମୁଇଁ ମାନେ ଆଶ୍ଚର୍ଯ୍ୟ ହେଇଗଲି, ସିଏମ୍ ସାର୍ ସହ ଭେଟିଲି, କଥା ହେଲି, ଫଟୋ ବି ହେଲି, ବହୁତ ଖୁସି ଲାଗ୍ଲା। ତାପରେ ଆମେ ଫିର୍ ସିମଲାରୁ ବାହାରି ଗଲୁ, ଆମର ଯେନ୍ ହୋଟେଲରେ ଆମେ ଥିଲୁ ସେ ହୋଟେଲକେ। ଫିଲହାଲ ଆମେ ଖାନା, ଯେନ୍ଟାକି ହୋଟେଲ ପୁରା ବେଷ୍ଟ, ଚିକେନ ଗୋଟେ ଗୋଟେ ସବ୍ଜି ଗୋଟେ ଅଛି, ଆଉ ରୁଟି, ଯେନ୍ଟାକି ମୋ ବହୁତ ବଢ଼ିଆ ଲାଗ୍ସି। ଆମେ ଦେଖ ଏଇଟା ମୋ ଜର୍ନି ସିମଲା ଟୁ ଦିଲ୍ଲୀ, ଚଣ୍ଡିଗଡ଼ର ରେଷ୍ଟୁରାଣ୍ଟରେ ଏବେ ଆମର ବ୍ରେକଫାଷ୍ଟ ଚାଲିଛି। ତ ଫିଲହାଲ ଆମର ଖାନା ପିନା ସରିଗଲା, ହୋଟେଲ ଅମନ।